ନମସ୍କାର, ନୂତନ କର୍ଣ୍ଣରରେ ସ୍ୱାଗତ। ଆଜିର ରେସିପି ହେଉଛି ମସଲା ତୀଖା ଆଳୁ। ତ ସେଥିପାଇଁ ମୁଁ ଏଠି କ'ଣ କ'ଣ ସାମଗ୍ରୀ ଦେଖିବା। 5ଟି ଆଳୁକୁ ମୁଁ ସିଝେଇକି ରଖିଛି। ବେଶୀ ସିଝେଇବେ ନାହିଁ, ଯେହେତୁ ଆମକୁ ଏଟାକୁ ପରେ ଫ୍ରାଏ କରିବାର ଅଛି, ତେଣୁ ହାଲକା ସେ ସିଝେଇବେ। ତା ସହିତ ନେଇଛି ମୁଁ ହଳଦୀ ଗୁଣ୍ଡ 3 ଚାମଚ, ଲଙ୍କା ଗୁଣ୍ଡ, ତା ସହିତ ନେଇଛି ଭୃସଙ୍ଗ ପତ୍ର, ଲୁଣ ସ୍ୱାଦ ଅନୁସାରେ, କିଛି ତେନ୍ତୁଳିକୁ ମୁଁ ଏଠି ନେଇଛି ଯେଉଁଟାକୁ ମୁଁ ଭିଜେଇକି ତା'ର ପାଣିଟାକୁ ୟୁଜ୍ କରିବି। ତା ସହିତ ଫୁଟଣ ପାଇଁ ନେଇଛି କିଛି ସୋରିଷ ଏବଂ ଧନିଆ ପତ୍ର ଉପରେ ସଜେଇବା ପାଇଁ। ତ ବର୍ତ୍ତମାନ ଷ୍ଟାର୍ଟ କରିବା। ମୁଁ ଏଠି ଆଳୁକୁ ସ୍କୋୟାର ସେପ୍ରେ କାଟି ନେଇଛି। ତାପରେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇଦେବା। ସେଥିରେ 3ରୁ 4 ଚାମଚ ତେଲ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ସୋରିଷ ତେଲ ୟୁଜ୍ କରିପାରନ୍ତି। ତେଲ ହାଲକା ସେ ଗରମ ହେଇ ଆସିଲା ପରେ ଆମେ ସେଥିରେ ଫୁଟଣ ପତ୍ର ଏବଂ ସୋରିଷକୁ ଦେଇଦେବା। ଟିକେ ଫ୍ରାଏ ହେଇସାରିଲା ପରେ ଆମେ ସେଥିରେ ଆଳୁକୁ ଏଡ଼୍ କରିକି ଭଲସେ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ତ ବର୍ତ୍ତମାନ ଏଠି ଆମେ ଗୋଳେଇବାର 2 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲସେ ଗୋଳେଇ ନେବା। ଏଟାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବାକୁ ପଡ଼ିବ ଆମକୁ, ଯାହାଦ୍ୱାରା କି ସବୁତକ ମସଲା ଆମର ଆଳୁ ଭିତରେ ଭଲସେ ସୋକ୍ କରିଯିବ ଏବଂ ଏଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଏଠି 5-7 ମିନିଟ୍ ହେଇଯାଇଛି ଏବଂ ଆମର ଆଳୁର କଲର୍ ଚେଞ୍ଜ ହେଇକି ବ୍ରାଉନ୍ ହେଇଯାଇଛି ଏବଂ ମସଲା ଗୁଡ଼ିକ ଭଲସେ ସୋକ୍ ହେଇଯାଇଛି। ତ ଆମେ ଏଥିରେ ତେନ୍ତୁଳି ପାଣିକୁ ଏଡ଼୍ କରିଦେବା। ମୁଁ ଏଠି 4 ଚାମଚ ତେନ୍ତୁଳିର ପାଣି ୟୁଜ୍ କରିଛି। ତ ତେନ୍ତୁଳି ପାଣି ଦେଇ ସାରିଲା ପରେ ଭଲସେ ଆମେ ଟିକେ ଗୋଳେଇ ଦେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ। ତ ବର୍ତ୍ତମାନ ଆମର ଏଠି ରେଡ଼ି ହେଇଗଲା ଚଟପଟା ଆଳୁ ମସଲା। ବର୍ତ୍ତମାନ ଆମେ ୟା ଉପରେ କିଛି ଧନିଆ ପତ୍ର ଦେଇଦେବା। ମୁଁ ଏଠି ଫ୍ରେଶ୍ ଧନିଆ ପତ୍ର ୟୁଜ୍ କରିଛି। ତ ଦେଇ ସାରିଲା ପରେ ଭଲସେ ଆଉ ଟିକେ ଗୋଳେଇ ନେବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଚଟପଟା ଆଳୁ ମସଲା। ଏଟାକୁ ଆପଣ ପଖାଳ ସହିତ ଖାଇଲେ ବହୁତ ହି ଟେଷ୍ଟ ଲାଗିବ ଏ ଖରା ଦିନରେ, ଏବଂ ରୁଟି କିମ୍ବା ପରଟା ସହିତ ମଧ୍ୟ ଏଟାକୁ ଖାଇପାରନ୍ତି। ତ ନିଶ୍ଚିତ ରୂପେ ଏ ଖରା ଦିନରେ ଏ ରେସିପିଟିକୁ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ଅନୁଭବ କିପରି ରହିଲା ମୋ ସହିତ ନିଶ୍ଚିତ ରୂପେ ସେୟାର କରନ୍ତୁ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିତ ରୂପେ କରିନିଅନ୍ତୁ।